ଶାରୀରିକ ଅକ୍ଷମତା ଅଟକାଇ ପାରିନି ପାଦ। ଦୃଢ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ନିଜ ପରିଶ୍ରମ ବଳରେ ଆଜି ସେ ପାଲଟିଛନ୍ତି ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ଡାକ୍ତର। ସମାଜର ପ୍ରତ୍ୟେକ ବ୍ୟକ୍ତି ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ମଲାଡ ସରକାରୀ ହୋମିଓପାଥିକ ଚିକିତ୍ସାଳୟର ମେଡିକାଲ ଅଫିସର ସରୋଜିନୀ ସେଠୀଙ୍କ କଥା। ଘର ପାତ୍ରପୁର ବ୍ଲକ ପାଞ୍ଚୁ ଆମ୍ବ ଗାଁରେ ପିଲାଟି ବେଳୁ ଦିବ୍ୟାଙ୍ଗ ହୋଇଥିବା ବେଳେ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା। ସ୍କୁଲ ଯିବା ଏବଂ ପାଠ ପଢ଼ିବା ପାଇଁ କରିବାକୁ ପଡ଼ୁଥିଲା ଅନେକ ସଂଘର୍ଷ। କିନ୍ତୁ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ଆଜି ସେ ହୋଇପାରିଛନ୍ତି ସଫଳ। ମୁଁ ଯେତେବେଳେ ଛୋଟ ଛୁଆ ଥିଲି ସେତେବେଳେ ଆମ ଗାଁରେ ପିଲାମାନେ ସମସ୍ତେ ପାଠ ପଢ଼ିବାକୁ ଯାଉଥିଲେ, ଯେଉଁଦ୍ୱାରା କି ମୋର ବି ଇଚ୍ଛା ଥିଲା ମୁଁ ଯାଇକି ପାଠ ପଢ଼ିଥାନ୍ତି କି। କିନ୍ତୁ ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କର ବାପା ମାଆଙ୍କର ତ ଭଲ ପାଇବା ଗୋଟେ ଅଲଗା ପ୍ରକାର ଥାଏ। ସେମାନେ ଭାବୁଥିଲେ ମୋ ଛୁଆକୁ କିଏ ଚକୁଡ଼ି ଦେବ, ସେ ଚାଲିପାରୁନି, ସେ ଯାଇପାରିବନି ବୋଲିକି ମୋତେ ପ୍ରଥମେ କିଛି ଦିନ ଛାଡ଼ିଲେନି। ତାପରେ କିଛି ଦିନ ପରେ ମୁଁ ବହୁତ ଜିଦ୍ କଲା ପରେ ମୋତେ ନେଇକି ସ୍କୁଲରେ ଛାଡ଼ିଥିଲେ ଛତ୍ରପୁର ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ତରଫରୁ। ଆମ ଘରକୁ ଗୋଟେ ଚିଠି ଆସିଲା, ସେ ଚିଠି ପାଇଲା ପରେ ଆମ ପ୍ୟାରେଣ୍ଟସ୍ ଆସିଲେ। ପ୍ୟାରେଣ୍ଟସ୍ ଆସିଲା ପରେ ସେମାନଙ୍କ ସହିତ ଡିସ୍କସନ୍ କଲେ। ପ୍ଲସ୍ ଟୁରେ ନାମ ଲେଖାଇବାକୁ ଗଲି ପ୍ଲସ୍ ଟୁ ସାଇନ୍ସ ଛତ୍ରପୁର ସାଇନ୍ସ କଲେଜରେ। ସେମାନେ ଚାହୁଁନଥିଲେ ଯେ ସାଇନ୍ସରେ ମୋତେ ଆଡ଼ମିସନ୍ ଦେବା ପାଇଁ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରା ପରେ ମୁଁ ଛତ୍ରପୁର ସାଇନ୍ସ କଲେଜରେ ଆଡ଼ମିସନ୍ କରିଥିଲି। ମୋର ପ୍ଲସ୍ ଟୁ 2012ରେ ସରିଥିଲା। ତାପରେ ମୁଁ 2014ରେ ବିଜୁ ପଟ୍ଟନାୟକ ହୋମିଓପାଥି ମେଡ଼ିକାଲ କଲେଜରେ ପାଇଥିଲି। ଓଜେଇ ତରଫରୁ ମୁଁ ପାଇଥିଲି। ସେଠି ପାଇଲା ପରେ ମୁଁ 6.5 ବର୍ଷର କୋର୍ସ କମ୍ପ୍ଲିଟ୍ କରିକିରି ମୁଁ ଆଜି ଗୋଟେ ହୋମିଓପାଥି ମେଡ଼ିକାଲ ଅଫିସର ଭାବରେ ପରିଚିତ। ତ ଦୀର୍ଘ 2 ବର୍ଷ ହେଲା ମ୍ୟାଡ଼ାମ ଏଠି ଆସୁଛନ୍ତି, ଆମେ ଦେଖୁଛୁ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କର ଯୋଉ ମନୋବଳ ଆଉ ସାହସ ତାଙ୍କୁ ଦେଖିକିରି ଆମେ ମୋତେ ଏମିତି ଫିଲ୍ ହେଉଛି ଯେ ପାଠ ପଢ଼ିବା ପିଲାମାନେ ଯେତେ ପାଠ ପଢ଼ିକିରି ଗୋଡ଼ହାତ ଭଲ ଥିଲେ ବି କିଛି କରିପାରୁଛନ୍ତି, କିଏ କିଛି କରିପାରୁନାହାନ୍ତି, ମନୋବଳ ହାରିକିରି କିଏ ଅଲଗା ଜାଗାକୁ ପଳାଉଛନ୍ତି ବା ନିରାଶ ହେଇଯାଆନ୍ତି। କିନ୍ତୁ ମ୍ୟାଡ଼ାମଙ୍କୁ ଦେଖିଲା ପରେ ଏମିତି ଲାଗୁଛି ଯେ ଦେହ ପାଠପଢ଼ା ଥାଉ କିମ୍ବା ନଥାଉ, କିମ୍ବା ଦେହ ହାତ ଭଲ ଥାଉ ଗୋଡ଼ ହାତ ଭଲ ଥାଉ ନଥାଉ, କିନ୍ତୁ ଯଦି ମନୋବଳ ଷ୍ଟ୍ରଙ୍ଗ ଅଛି ନା ତ ସବୁକିଛି ଆମେ କରିପାରିବା। ସରୋଜିନୀଙ୍କ ଚିକିତ୍ସାରେ ଉପକୃତ ହେଉଛନ୍ତି ଅଞ୍ଚଳର ଅନେକ ଲୋକ। ତାଙ୍କ ଆଚାର ବ୍ୟବହାର ଲୋକଙ୍କ ମନ କିଣିବା ସହ ତାଙ୍କ ସ୍ପର୍ଶରେ ରୋଗୀଙ୍କ ରୋଗ ଗାଏବ ହୋଇଯାଇଥାଏ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସରୋଜିନୀଙ୍କ ଠାରୁ ପ୍ରେରଣା ପାଇ ସମର୍ଥ ଅନୁଷ୍ଠାନର ଅନେକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଭଲ ଅନୁଷ୍ଠାନରେ ଚାକିରି କରି ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି ଅନୁଷ୍ଠାନର ସମ୍ପାଦକ ଆନନ୍ଦ ରାଓ। ସରୋଜିନୀ ସେଠୀ ଯେଉଁ ଗାଁରୁ ଆସିଛି ଏବଂ ଯେଉଁ ପରିବାରରୁ ଆସିଛି ସେ ଗାଁଟା ଏମିତି ଗୋଟେ ଗାଁ ଯେଉଁଠି 1ରୁ 5 କ୍ଲାସ୍ ପରେ ହାଇସ୍କୁଲ ପଢ଼ିବା ପାଇଁ ସେବେ ବି ନଥିଲା, ଆଜି ବି ନାହିଁ, ସେଠି ସୁବିଧା ନାହିଁ। ଏବଂ ସେ ଗୋଟେ ପାତ୍ରପୁର ବ୍ଲକର ଗୋଟେ ଉପାନ୍ତ ଅଞ୍ଚଳ ପାଞ୍ଚାମ୍ବ ଗାଁରେ ସେ ଗୋଟେ ଆଦିବାସୀ ପରିବାରରୁ ଆସିଛି ଏବଂ ବହୁତ ଗରିବ ଘରରୁ ଆସିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ତା'ର ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହଟା ତା ଭିତରେ ଥିଲା, ତେଣୁ ସେ ପାଠ ପଢ଼ିବା ପାଇଁ ଯଦିଓ ଇଚ୍ଛା ଥିଲା ସେ ପାଠ ପଢ଼ିପାରୁନଥିଲା। ଆମେ ସେତେବେଳେ ତାକୁ ସେ ଅବସ୍ଥାରୁ ତାକୁ ଉଦ୍ଧାର କରିକି ଆମେ ଛତ୍ରପୁର ଆଣିଲୁ ଏବଂ ଛତ୍ରପୁରରେ ଆଣିକରି ତାକୁ ପାଠ ପଢ଼ାଇଲୁ। ତାକୁ ଆମେ ଗୋଟେ ଡକ୍ଟର କରିବାକୁ ଚାହିଁଲୁ, ସେତେବେଳେ MBBSରେ ଡିସେବଲ୍ ଲୋକମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା। ତାପରେ ଓଜେଇ ଦେଲା ପରେ ମଧ୍ୟ ସେଥିରେ ରିଜର୍ଭେସନ୍ ନଥିଲା। ତାପରେ ହାଇକୋର୍ଟରେ କେସ୍ କରିବାକୁ ପଡ଼ିଲା, ହାଇକୋର୍ଟର ରାୟ ବଳରେ ସେ ଡାକ୍ତରୀ ବିଦ୍ୟାରେ ପାଠ ପଢ଼ିବାକୁ ଗଲା। ମ୍ୟାଡ଼ାମ ଡକ୍ଟର ସରୋଜିନୀ ସେଠି 2 ବର୍ଷ ହେଲା ପାଖାପାଖି ଆସିକିରି କାମ କାର୍ଯ୍ୟ କରୁଛନ୍ତି, ଆଉ ଏଠି ଡକ୍ଟର ହିସାବରେ ଆସିକି ତାଙ୍କର ଗାଁ ଲୋକଙ୍କ ସହିତ ଭଲ ସମ୍ପର୍କ ସହିତ ଭଲ ଚିକିତ୍ସା ମଧ୍ୟ କରୁଛନ୍ତି, ଆଉ ଲୋକମାନଙ୍କ ମଧ୍ୟ ଭଲ ରେସ୍ପଣ୍ଡ ଅଛି। ସରୋଜିନୀଙ୍କ ଏଭଳି ଉଦ୍ୟମ ଓ ସଫଳତା ଯୁବପିଢ଼ିଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ନିଜ ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଆଜି ସେ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।